କେତେ ଭିଡ଼ ଅଛନ୍ ଆଉ ଏତେ ଭିଡ଼ ଭିତରେ ଆମକୁ ମିଳିଲା ଆମ ଟୁକନ୍ ଯେଉଁ ଜିମା ଆମେ ବି ଗେଞ୍ଜି ଆନମା ଆଉ ତାପରେ ଫେର୍ ପିନ୍ଧମା ଗେଞ୍ଜି ମିଳିଗଲା ଏ ପିନ୍ଧୁ ତାପରେ ଦେଖୁ କେନ୍ତା କାଣା ହଉଛି ଯେ ବାହାରି ଗଲୁନ ଅଲରେଡ଼ି ଆଉ ବହୁତ ଲେଟ୍ ବି ଗଲାନ 8 ବଜେ ଟାଇମ୍ ଥିଲା 9 ବଜି ଗଲାନ ହେଲେ ଯୋଉ ଜିମା ଜଲ୍ଦି ଆଉ ଦେଖମା କେନ୍ତା କାଣା ହଉଛି ଯେ ଦେଖିପାରିବ ପୁରା ଯୋଉ ଜିମା ପହଲା ଆଉ ଦେଖମା କେନ୍ତା କାଣା ହବ ଆଜି ପହଞ୍ଚି ଗଲୁ ଯେଉଁ ବସ୍ଟା ପାର୍କ କର୍ମା ତାପରେ ଯିମା ଦେଖିପାର୍ବ କେତେ ଭିଡ଼ କେତେ ବସ୍ ଅଛେ ଦେଖିପାର୍ବ ପୁରା ସବୁ ଏଇଟା ସବୁ କଲେଜର ସବୁ କଲେଜର ଆଇଛନ୍ ଏଇଟା ପୁରା ଦେଖିପାର୍ବ ସବୁ କଲେଜର ଆଇଛନ୍ ପୁରା ବହୁତ ଭିଡ଼ ଅଛେ ଗାଇସ୍ ବହୁତ ମଜା ଲାଗ୍ବା ଗାଇସ୍ ଦେଖିପାର୍ବ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ପହଞ୍ଚି ଗଲୁନ ପୁରା ପାର୍କ ବସ୍ କରିଦେଲୁ ଯେ ଜିମା ପୁରା ଭିତରକେ ଆଉ ଦେଖମା କେନ୍ତା କାଣା ହଉଛି ଯେ କେତେ ପୁରା ଅଛନ୍ ଯେ ପୁରା ଦେଖିପାର୍ବ ପୁରା ସବୁଆଡ଼େ ପୁରା ଧୁମ୍ ଭିଡ଼ ଅଛନ୍ ଗାଇ ଲାଇନ୍ ଦୁଇଟା ସବୁ ଯାଉଛୁ ଶ୍ୟାମ ମନ୍ଦିର ଦେଖିପାର୍ବ ଶ୍ୟାମ ମନ୍ଦିର ଏଟା ହେଇ ପାଖେଇ ଅଛେ ସେ ଫିଲ୍ଡଟା ଯେନ୍ ପ୍ରୋଗ୍ରାମ୍ ହଉଛି ଯେଉଁ ଜିମା ହେନ୍କେ ଆଉ ଦେଖମା କେନ୍ତା କାଣା ହେଉଛି ଯେ ଅଲରେଡ଼ି ପହଞ୍ଚି ଗଲୁନ ଏଟା ଗେଟ୍ ଆସିନି ଢୁକମା ଯେଉଁ ଭିତରକେ ଆଉ ଦେଖମା କେନ୍ତା କାଣା ହଉଛି ଭିତରେ ଯେ ବହୁତ ଭିଡ଼ ଅଛନ୍ ଗାଇସ୍ ଦେଖିପାର୍ବ କେତେ ଭିଡ଼ ଯେ ପୁରା ସବୁଆଡ଼େ ପୁରା ଭିଡ଼ ବହୁତ ଭିଡ଼ ଅଛନ୍ ଦେଖିପାର୍ବ ପୁରା ବହୁତ କେତେ ଭିଡ଼ ଅଛେ ଗାଇସ୍ ଭିତରେ ପୁରା ଦେଖିପାର୍ବ ବହୁତ ଭିଡ଼ ଅଛେ ଗାଇସ୍ ଖାଲି କଲେଜ ସବୁ କଲେଜର ଆଇଛନ୍ ପୁରା ଦେଖିପାର୍ବ ସମ୍ବଲପୁରର ସାରା କଲେଜ ଯାଇଛନ୍ ପୁରା କେତେ ଅଛନ୍ ଯେ ପୁରା ବହୁତ ଆଉ ପୁରା ଦେଖ କେତେ ଅଛନ୍ ସବୁଆଡ଼େ ପୁରା ବହୁତ ଭଲ ହଉଛେ ପହିଲା ଯେଉଁ ଟିଫିନ୍ କରିଦେମା ପହଲା ତାପରେ ପ୍ରୋଗ୍ରାମ ଦେଖିଯା ପ୍ରୋଗ୍ରାମ ଷ୍ଟାର୍ଟ ନ ହୁଏ ପହଲା ଟିଫିନ୍ ମିଳିଗଲା ଦେଖିପାର୍ବ କାଣା ଅଛି କିଜାନେ ପାନ୍ ବୋତଲଟେ ଆଉ ଟିଫିନ୍ ମିଳିଛି ଆଉ ଏଇଟା ଆମର ହ୍ୟାଣ୍ଡସମ୍ ବି ଆମର କଲେଜର କ୍ୟାମେରା ବେଟା ଦେଖିପାର୍ବ ବେଟା ହାଇ କରିଦେ ଥୋଡ଼ା ଏ ବହୁତ ଭିଡ଼ ଅଛନ୍ ଗାଇ ଦେଖ ଯେଉଁ ପହିଲା ଟିଫିନ୍ କରିଦେଉ ତାପରେ ଫେର ଦେଖମା କାଣା ହଉଛି ଗାଇସ୍ ଟିଫିନ୍ କରିବି ପଲେଇ ଆଇଲ ଭିତରକେ ପ୍ରୋଗ୍ରାମ ଷ୍ଟାର୍ଟ ନୁହେଁ ଦେଖିପାର୍ବ ଯେ ପହଲା ଯିମା ବସମା ତାପରେ ଦେଖ ଗଲା କ'ଣ ପ୍ରୋଗ୍ରାମ ହେଉଛି ଯେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ଦେଖିପାର୍ବ ଆଉ କାଇ ସେଟା ଫୁଲ ପୁରା ଫୁଲ ଭିଡ଼ ଅଛନ୍ ପୁରା ଦେଖିପାର୍ବ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ନିକଟରେ ଅଛନ୍ତି ଆମ ହୃଦୟରେ ଅଛନ୍ତି ଆମ ସାଙ୍ଗରେ
सुंदर सुंदर संबलपुरी साड़ी रे आगो आमो कमलपुरिया नाच गीत रे आगो आमो संबलपुरी क्रीडा क्षेत्र रे आगो आमो संबलपुरी सबठ भल आमो संबलपुरिया
अनेक अनेक शुभेच्छा अभिनंदन माँ समलिंग का आशीर्वाद आपन को ऊपर सब बेले खाऊ आप सब बेले खुशी रे थांतु हैप्पी न्यू ईयर हैप्पी न्यू ईयर ब्लेस यू आई लव यू ऑल नक्सा बदली जीवे दंडावाड़ा पु बाबूसान महावाड़ा सुधरी जाइए क्या गाड़ी स्त्री बस बहुत खुशी लगे आप सब ब्लक सब पंचायत और सब गाँव उन्नति जनता है ताकि देखी
করে আসছেন ওড়িশা বাসীর প্রিয় জননায়ক শ্রীযুক্ত মুখ্যমন্ত্রী করেছেন বহুতে জনকল্যাণকারী প্রকল্প যে Yeah.
प्रोग्राम पूरा खत्म ही गला आउ जो जिमा बहुत लेट ही गला न बेले जो जिमा बस थी आज ब्लॉग टाइम वैन करूचे केनता लागला शेयर कमेंट जनाबो गाइस जे मासम ले जो जिमा जो